ଆଜ୍ଞା କୁହନ୍ତୁନି, ଯେଉଁ ବଳଙ୍ଗ ପାଣି ଆସିଲା ଆମେ ଧାର କରଜ କରିକି ଆଣିବା କରିଥିଲୁ, ସବୁ ସବୁ ଚାଲିଗଲା ଆଜ୍ଞା। ଉଜାଡ଼ି ଦେଲା ପୁରା ଚାଷୀକି, ପୁରା ଏକଦମ ମାରିଦେଲା ଆଜ୍ଞା। ଇଏ ଯେ ବଳଙ୍ଗ ଆଉ ସୁନ ଗଙ୍ଗାର ତିନିଟା ପାଣି ବୁଡ଼ିଲା, ଇଏ ଆଜ୍ଞା ତିନି ଥର ବୁଡ଼ିଲା। ବୁଡ଼ିଲା ପରେ ସମ୍ପୂର୍ଣ୍ଣ ପୋଟଳ ବାଡ଼ି ଚାଲିଗଲା, ସମ୍ପୂର୍ଣ୍ଣ ଚାଲିଗଲା ଆଜ୍ଞା। ବାଇଗଣ ଆଜ୍ଞା ଲଗା ହେଇଥିଲା 2000 ବାଇଗଣ, ସିଏ ବି ଚାଲିଗଲା ଆଜ୍ଞା। ସବୁ କୋବି କୋବି 1500 2000 କୋବି ଲଗା ହେଇଥିଲା, ସିଏ ଚାଲିଗଲା ଆଜ୍ଞା, ସମ୍ପୂର୍ଣ୍ଣ ଚାଲିଗଲା। ଇଏ ତ ଗଲାଗଲା ଆଜ୍ଞା, ଧାନ ପୁରା ଆଉ ଅମଳ ଟୋଟାଲି ହେବନି। ପନିପରିବା ଆଜ୍ଞା କ'ଣ କରିବା, ଟୋଟାଲି ଆଜ୍ଞା ଦେଖନ୍ତୁ, ଆପଣ ତ ଦେଖୁଛନ୍ତି ଟୋଟାଲି ଗଛ ପୁରା ସମ୍ପୂର୍ଣ୍ଣ ଚାଲିଗଲା। ଇଏ ସବୁ ଲୋନ୍ କରିକି କରା ହେଇଥିଲା ଆଜ୍ଞା, ପୁରା ଲୋନ୍ରେ ହେଇଥିଲା, ଦେଖିଲା ବେଳକୁ ସମ୍ପୂର୍ଣ୍ଣ ଚାଲିଗଲା ଆଜ୍ଞା। ଇଏ 40 ଡିସମିଲ୍ ଖଣ୍ଡେ ଆମର ପୋଟଳ ହେଇଥିଲା, ପୋଟଳ ହେଇଥିଲା 40 ଡିସମିଲ୍। ସିଏ 40 ଡିସମିଲ୍ରେ ଆପଣ ଅମଳ ଟାଇମ୍, ଏଇଟା ତା ଯୌବନ ଅବସ୍ଥା, ଏଇ ଟାଇମ୍ରେ ଚାଲିଗଲା ଆଉ, ସମ୍ପୂର୍ଣ୍ଣ ଚାଲିଗଲା, ପୁରା ହତାଶ କରିଦେଇଗଲା ଆଜ୍ଞା। ଆଉ କ'ଣ ଚାଷୀ କ'ଣ ଆଉ ଉଠିବ, କ୍ଷତିପୂରଣ କ'ଣ ଦେବେ ଆଜ୍ଞା, ଇଏ କ୍ଷତିପୂରଣ କ'ଣ ମିଳିବ। ଇଏ 40-50 ହଜାର ଟଙ୍କା ଖର୍ଚ୍ଚ କରିକି ଆମେ କରିଥିଲୁ, ଇଏ ସବୁ ଦେଖନ୍ତୁ ସବୁ ଭାଡ଼ି ବନ୍ଧା ହେଇଛି, ଟୋଟାଲି ସମ୍ପୂର୍ଣ୍ଣ ଚାଲିଗଲା ଆଜ୍ଞା। ଇଏ ଆଉ ଚାନ୍ସ ନାହିଁ, ଦେଖୁନାହାନ୍ତି ଆପଣ ମୂଳ ସବୁ ସରିଗଲାଣି, ଏ ସବୁ ମୂଳ ଦେଖନ୍ତୁ ପୁରା ସରିଯାଇଛି, ଇଏ ଫଳ ଅବସ୍ଥାରେ ପୁରା ସମ୍ପୂର୍ଣ୍ଣ ଚାଲିଗଲା ଆଜ୍ଞା। ନୂଆ କ'ଣ ଲଗେଇବା ଆଜ୍ଞା, ଆ ମୂଳ ତ ମିଳିବନି ଆଜ୍ଞା, ଆଉ ସିନା ଯେତିକି ସବୁ ପାଣି ବୁଡ଼ିଛି ଆର ମୂଳରୁ ତିଆରି ହୁଏ, ଇଏ ଇଏ ମୂଳ ମିଳିବନି ଆଜ୍ଞା, ପୁରା ସମ୍ପୂର୍ଣ୍ଣ ଚାଲିଗଲା, ପୁରା ଏକଦମ ଚାଷୀ ଆତ୍ମହତ୍ୟା ବି ତ ଆଉ ଉପାୟ କିଛି ନାହିଁ। ଚାଷ କରିଥିଲେ, ପୁଟୁଳ କରିଥିଲେ, ବାଇଗଣ କରିଥିଲେ, କୋବି ଲଗା ହେଇଥିଲା, ଇଏ ସବୁ ଚାଲିଗଲା ବନ୍ୟାର, ଆଉ କିଛି ନାହିଁ। ପରିବା ଚାଷ ଆଉ ବର୍ତ୍ତମାନ କିଛି ନାହିଁ, କେମିତି ଚଳିବା କେଜା, ଲୋନ୍ କରିକି ଆମେ ଚାଷ କରିଥିଲେ, ଲୋନ୍ କରିକି ଚାଷ କରିଥିଲେ, ଚାଷ ତ ଚାଲିଗଲା, ଏଇଖିନି କ'ଣ କରି କିସ ଉପାୟ କରିବା ଆମେ କିଛି ଜାଣିପାରୁନି। ପୂର୍ବରୁ ଥରେ ବନ୍ୟା ହେଇଥିଲା, ସେ ଯାହା ହଉ ବନ୍ୟାରେ ଟିକେ ଚଳୁଥିଲେ, ବର୍ତ୍ତମାନ ଏ ପଛଘଟିଆ ବନ୍ୟାରେ କିଛି ରଖିନାହିଁ। ଆଉ ପୁଟୁଳ ନଷ୍ଟ ହେଇଯାଇଛି, ବାଇଗଣ କୋବି ଧାନ ଚାଷ ବି ଚାଲିଯାଇଛି, ନାହିଁ କିଛି। କେମିତି ଉଠିବା ସେ କଥା ସେ ବୁଝିବେ, ଆଉ ଚାଷୀଙ୍କୁ ଯଦି କିଛି କୌଣସି ସାହାଯ୍ୟ ମିଳିପାରିବ। ନା, ଏ ଅଞ୍ଚଳର କିଛି ପରିବା ନାହିଁ, କି ଧାନ ବି ବହୁତ ନଷ୍ଟ, ଧାନ ପୁରା ନଷ୍ଟ ହେଇଯାଇଛି। ପରିବା ପାଇଁ କେମିତି ଯୋଗେଇବେ, ଆଉ କୌଣସି ଚାଷ କରିବା ପାଇଁ ଯଦି କରିବା ପାଇଁ ଚେଷ୍ଟା କରିବା, ଆଉ କିଛି ଯଦି ସାହାଯ୍ୟ କରିପାରିବେ, ସରକାର ସାହାଯ୍ୟ କରିନେ ଆମେ ଚାଷକୁ ଆଗେଇବା, ଆଉ ନହେଲେ ଆମ ପାଖରେ ବର୍ତ୍ତମାନ ଆଉ କୌଣସି ଆଉ ଉପାୟ ନାହିଁ। ନା, ସବୁ ତ ଚାଷ ଚାଲିଗଲା, ଫସଲ ଯେତିକି ତଳା ପକେଇଥିଲେ ମଞ୍ଜି ଆଣିକି ସବୁ ଚାଲିଗଲା, ଆଉ ବର୍ତ୍ତମାନ ହଁ ଏ ସମୟରେ ଫସଲ ବାହାରିଥାନ୍ତା, କୋବି ବାହାରିଥାନ୍ତା, ପୁଟୁଳ ବାହାରିଥାନ୍ତା, ପୁଟୁଳ ନାହିଁ, ପୁଟୁଳ 3 କିଲୋ କାନ୍ଥର ବାହାରିଲା, ପୁଟୁଳ ଆମଦାନୀ ବେଳର ତ ପୁଟୁଳ ବାଡ଼ି ଚାଲିଗଲା, ଆଉ ବର୍ତ୍ତମାନ ଏଖିଣି ଆଉ କିଛି ନାହିଁ, ପରିବା ଚାଷ ଆଉ କିଛି ନାହିଁ, ରେମୁଣା ଅଞ୍ଚଳ କିଛି ନାହିଁ। ଆଜ୍ଞା, ଆମ ବଡ଼ପାଳ ପଞ୍ଚାୟତ ଖାଲି ନୁହେଁ, ବଡ଼ପାଳ ପଞ୍ଚାୟତ, ପତ୍ରିପାଳ ପଞ୍ଚାୟତ, କଲ୍ୟାଣପୁର ପଞ୍ଚାୟତ, ଇଏ ଚାଷ ପୁରା ତମାମ ଓଡ଼ିଶାକୁ ଯୋଗାଏ ପରିବା। ଏ ଯେତେ ପରିବା ସବୁ ହୁଏ, ଇଏ ପରିବା ଆମଦାନୀ ବେଳେ ଲୋକ ତା'ର ଲହୁ ଲୁହ ଢାଳି ତା'ର ଶ୍ରମ ଦିନକୁ ରାତି ରାତିକି ଦିନ କରି ଏକ କରି ତା'ର ଛୁଆ ପିଲାଙ୍କୁ ନେଇକି ସେ ଖଟିକି ତା'ର ଚାଷ ଇଏ କରୁଥିଲା। ଆପଣ ଦେଖିଲେ ପୋଟଳ ବାଡ଼ି, ପୋଟଳ ବାଡ଼ି କି ପ୍ରକାର, ବାଇଗଣ ଲଗେଇଛନ୍ତି, କୋବି ଲଗେଇଛନ୍ତି, ସେ ସବୁ ମରିଗଲା। ଲଙ୍କା ଲଗେଇଛନ୍ତି, ଭେଣ୍ଡି ଲଗେଇଛନ୍ତି, ଶାଗ ପକେଇଛନ୍ତି, କୋଶଳା ଶାଗ ପକେଇଛନ୍ତି, ବିନ୍ସ ଲଗେଇଛନ୍ତି, ଝୁଡ଼ଙ୍ଗ ଲଗେଇଛନ୍ତି, ବିଭିନ୍ନ ଯେତେ ପନିପରିବା ସବୁ ଲଗେଇଛନ୍ତି, ସେ ସବୁ ନଷ୍ଟ ହେଇଗଲା। ଏଇଟା କ'ଣ କରିବା, ସାରା ଭଦ୍ରକଠୁ ଆରମ୍ଭ କରିକି ଆପଣଙ୍କ ବାରିକପୁର କୋଠୁ ଆରମ୍ଭ କରିକି ବାଲେଶ୍ୱରରୁ ଆରମ୍ଭ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ ସବୁ ଏଠୁ ଯାଏ ପରିବା। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ପରିବା ଖାଇବାକୁ ମିଳିବ ନାହିଁ। ବର୍ତ୍ତମାନ ପରିବା ତ ପରିବା ଚାଲିଗଲା, ପୁଣି ନୂଆ କେତେବେଳେ ଆମଦାନୀ କରିବେ, ଲୋକଙ୍କ ପାଖରେ ପଇସା ନାହିଁ, ଧାର କରି ଆସିଥିଲେ, ପୁଣି ନୂଆ ବିହନ ଆଣିବେ, ନୂଆ ସଞ୍ଚାର ହେବ, ନୂଆ ଚାଷ କରିକି ପୁଣି ଚାଲିଯିବ, 3 ମାସ ପରେ ପରିବା ବାହାରିବ। ନା, ବର୍ତ୍ତମାନ ବାହାରୁ ଆସିବ, ସେ ରାଞ୍ଚିରୁ ଆସିବ, ସେ ଗଡ଼ବତାରୁ ଆସିବ, ସେ କଲିକତାରୁ ଆସିବ, ବା ଅନ୍ୟାନ୍ୟ ଅଞ୍ଚଳରୁ ଆସିବ, ଏଠି ପରିବା ଆସି ବିକ୍ରି ହେବ, ରେମୁଣା ଅଞ୍ଚଳରେ ବିକ୍ରି ହେବ। ଚାଷୀଙ୍କର ଅବସ୍ଥା କହିଲେ ନ ସରେ, ଆପଣ ଚାଷ ତାଙ୍କର ରବି ଚାଷ ଯେତେ କରିଥିଲା, ଯେମିତି ପିଲାଟିକୁ ଜନ୍ମ କରି ତା'ର ଶୈଶବ କାଳରେ ପରିଣାମ ପୁରା ତା'ର ପୁରା ଅମଳ ଚାଷ ସମୟରେ ଚାଷଟାକୁ ବନ୍ୟା ଚାଲେ, କୌଣସି ବେଳେ ଏତେ ବନ୍ୟା ଆସେନି। ବନ୍ୟା ଯେତେବେଳେ ସେ ପୁରା ଗର୍ଭଣା ସଂକ୍ରାନ୍ତି ପରେ ବନ୍ୟା ଆସିବା, ଅକ୍ଟୋବର ଲାଷ୍ଟରେ କେବେ କେବେ ମୁଁ ଦେଖିନଥିଲି। ବନ୍ୟା ହୁଏ, ଥୋଡ଼ ପାଣି ହୁଏ, ଏମିତି ହୁଏନି, ଏତେ ହୁଏନି। ଏ ବର୍ଷ ଚାଷୀ କୂଳକୁ ଉଜାଡ଼ି ଦେଲା, ପୁରା ଚାଷୀ ହତାଶ ହେଇଗଲେ। ସୋସାଇଟିରୁ ଧାର କରଜ କରି, ଗାଁରୁ ଧାର କରଜ କରି, SHGରୁ ସବୁ ଧାର କରଜ କରି ଲୋକମାନେ ଚାଷ କରିଥିଲେ, କ'ଣ କରିବେ, ମଥାର ହାତ ଦେଇ ବସିଛନ୍ତି ଚାଷୀମାନେ, ପୁରା ହତାଶ। ତେଣୁ ପୁଣି ବିହନ ଆଣିବେ, ଚାଷୀଙ୍କୁ ଲାଜ ନାହିଁ, ସେ ତା ପରିବାର ପୋଷିବେ କ'ଣ, ଚାକିରି ନାହିଁ, ଛୁଆ ଭେଣ୍ଡା ଟୁକା ବସିଛନ୍ତି, ବେକାରୀ ସମସ୍ୟା ଦୂରୀକରଣ ପାଇଁ ଚାଷକୁ ଆପଣେଇଥିଲେ, ଚାଷ ଦେଖିବାକୁ ଚାଲିଗଲା।
তেমন কোণ করবে বর্তমান মঠার হাতে বসতে সরকার বিভিন্ন এডিএ আসলে বালেশ্বর এডিএ এবং বাও আসলে রেমণা ব্লকর বাও তাঁকু কইলু হর্টিকালচার অফিসর আসলে এতপর্যন্ত এবার ইনকোয়ারি কলে তাঁকু আমি কইলু সে ধান চাষ দেখি পড়াইলে সে টালটুল নীতি করছেন সে টালটুল নীতি করছেন পরিবা চাষকু কইলু পপয়া চাষ আজ্ঞা পপয়া বহুত লাগিলা সেটা সব চালি গেল এই বাত্যা চাল সব চালা পপিয়া বহুত গেলা ঘুঙ্গুরা দিলা চাষী হতাশ হলে এবার কাটি দিয়ে দেখ কাটুচার ইয়ে পচিলা পুঁজি নূয়া চাষ করবে নূয়া হল করবে নূয়া মন্দা কাটবে নূয়া খত দেবে ডবল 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 পরিশ্রম চাষী কূল হতাশ হয়ে গেল তেমন এইপরি স্থলে সরকার নিবেদন করছু আপনার মাধ্যমে যদি সরকার চাষী বড়পাড় পঞ্চায়েত পত্রিপাড় পঞ্চায়েত কল্যাণপুর পঞ্চায়েত চাষী যদি সহায়তা নদেবে তাহলে চাষী আগে পারবনি সারা ওড়িশা পরিবা খাই বঞ্চিত হবে শহে টঙ্কা কিলো হলানি বাইগণ কিলো শহে টঙ্কা কোবি এড়িকি ছোট কোবি পচাশ রু ষাঠিয়ে টঙ্কা পিঁয়াজ ষাঠিয়ে টঙ্কা আপনার ভেন্ডি অশী টঙ্কা টমাটো শহে টঙ্কা এ আকাশ ছুঁয়া দর আহরি বড়ব আহরি বড়ব। এথর ধনতেরসে ধনী জুয়েলার্সর সুনা অলঙ্কার কিনি করতু এক বড় সঞ্চয় সুনা অলঙ্কার গঢ়া মজুরি উপরে 499 টাকার অধিক রিহাতি রূপা অলঙ্কার গঢ়া মজুরি সম্পূর্ণ ফ্রি ধনী জুয়েলার্স গ্রাউন্ড ফ্লোর মহান্তি স্কোয়ার শহীদ নগর ভুবনেশ্বর।